ହ୍ୟାଲୋ, ୱେଲକମ୍ ଟୁ ମାଇ ଚ୍ୟାନେଲ୍। ମୋ ଚ୍ୟାନେଲ୍ ନାଁ ହେଉଛି ଜାନକୀ ଥେନାପତି, ୟୁଟ୍ୟୁବ୍ ଚ୍ୟାନେଲ୍ ମୋର। ଆଜି ମୁଁ ମାଖନ ଫୁଲ ଭଜା ଆଉ ଭେଣ୍ଡି ଭଜା କରିଛି। ଦେଖନ୍ତୁ, ପ୍ରଥମେ ଆମେ ଅରୁଆ ଚାଉଳକୁ ବତୁରାଇ ଅରୁଆ ଚାଉଳର ପିଠ ପ୍ରସ୍ତୁତ କରିବା। ଏଥିରେ ଲେସୁଣ ମିର୍ଚା ଆଉ ଟିକେ ଅଳ୍ପ ଧନିଆ ଦେଇକରି ଆମେ ଅରୁଆ ଚାଉଳର ପିଠ ପ୍ରସ୍ତୁତ କରିବା। ତା'ପରେ ଏହାକୁ ଏମିତି ମାଖନ ଫୁଲରେ ବୁଡ଼ାଇ ତାୱା ଉପରେ ତେଲ ଦେଇକରି ଦେବା। ଆଉ ତାହା ଟିକେ ହେଇଗଲା ପରେ ତାକୁ ଓଲଟା ପଲଟା କରିଦେବା। ଏହାପରେ ତାହାର ପାଣି ପୁରା ଭାବେ ଶୁଖିଯିବ। ଏହା ପାଣି ଶୁଖିଗଲା ପରେ ତାହା ପୁରା ଭାଜି ହେଇଯିବ। ଏମିତି ମାଖନ ଫୁଲକୁ ଥରେ ଭାଜିକି ଦେଖନ୍ତୁ ଅରୁଆ ଚାଉଳର ପିଠା ଉପରେ। ତା'ପରେ ଏପରି ଭାବରେ ଆମେ ଛୋଟ ଛୋଟ କରି ଭେଣ୍ଡିକୁ ବି କାଟିବା। ଆରୁ ଅରୁଆ ଚାଉଳରେ ଏମିତି ପିଠରେ ବୁଡ଼ାଇ ତାହାକୁ ଆମେ ତାୱାରେ ବସାଇ ଲାଲ ହେବା ପର୍ଯ୍ୟନ୍ତ ତେଲରେ ଭାଜିବା।